এই করিতে বড়শালী আজ্ঞা ও কালরে নদী ରଚନା ସିଆଡ଼େ ନା ବଡ଼ ହଁ ତମେ ଜାଣିଛୁ କାଲି ଶୁକ୍ର ଭାତୁ ଏବଂ ମୋର ଦିଗ୍ବିଜୟୀ ଯାତ୍ରା ହଁ ଦିଗ୍ବିଜୟ ଯାତ୍ରା କରିବା ପୂର୍ବରୁ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଦିଗ୍ବିଜୟ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯିବା। ଠିକ ଅଛି, ଆମେ ପ୍ରସ୍ତୁତ ଅଛୁ। ଓଙ୍କର ଶବ୍ଦରେ କର୍ଚ୍ଚିଣ ଆମର କାନରେ ମନବେ ଓଙ୍କର ଶବ୍ଦରେ କର୍ଚ୍ଚିଣ ଆମର କାନରେ ମନବେ ଭୟ ଭୀତ ପିଲେ ନାହିଁ ଓଙ୍କର ଶବ୍ଦରେ କର୍ଚ୍ଚିଣ କାନରେ ମନବେ नोडी घाट चूड़ी कम पीवा में देनी आता घाटे गिरी राजा लुटी जाए तेनी राजा लुटी जाए बुलाई देले मुठाती है मेरे मुना में नहीं है ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଯିବା।